ବାଲେଶ୍ୱରରେ ଉଦ୍ଯାପିତ ହେଲା ସପ୍ତାହବ୍ୟାପୀ ଚାଲିଥିବା ନବମ ବୈଶାଖୀ ମହୋତ୍ସବ। ଦୀର୍ଘ ତିନି ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ପାଳନ ହୋଇଆସୁଥିବା ବାଲେଶ୍ୱରର ଇଶାଣୀ ହାଟପଡ଼ିଆ ଉଡ଼ାଯାତ୍ରା, ସାର୍ବଜନୀନ ବାସନ୍ତୀ ପୂଜାର ରଜତ ଜୟନ୍ତୀ ଓ ସପ୍ତାହବ୍ୟାପୀ ରଙ୍ଗାରଙ୍ଗ ସନ୍ଧ୍ୟାରେ ସୁସଜ୍ଜିତ ନବମ ବୈଶାଖୀ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଇଶାଣୀ ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମ ପରିସରରେ ଆୟୋଜିତ ଉଦ୍ଯାପନୀ ସନ୍ଧ୍ୟାରେ ବୈଶାଖୀ ମହୋତ୍ସବର କାର୍ଯ୍ୟକାରୀ ସଭାପତି କବି ଶ୍ରୀଦେବଙ୍କ ପୌରୋହିତ୍ୟରେ ରେମଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଯୁବନେତା ବିକ୍ରମ ପଣ୍ଡା, ଯୁବୋଦ୍ୟୋଗୀ ମୌସୁମ କୁମାର ସିଂ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମାଟିର ସପୋର୍ଟରେ, ଏହି ମାଟିର ସମସ୍ତଙ୍କ ସାହାଯ୍ୟ ସହଯୋଗରେ, ଗୁରୁଜନ ମାନଙ୍କର, ସବୁ ଗାଁର ସବୁ ଭାଇ ଭଉଣୀ ମାନଙ୍କର ସହଯୋଗରେ, ଆପଣଙ୍କର ଏହି ଅଞ୍ଚଳରେ ମା ବାସନ୍ତୀଙ୍କର ଆଶୀର୍ବାଦରେ ଯାହା ବି ଅନୁଷ୍ଠାନ ଗଢ଼ି ଉଠିଛି, ଏହି ଆପଣମାନଙ୍କର ସବୁ ସହଯୋଗ ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ, ଆଉ ଅଗଣିତ ଶୁଭେଚ୍ଛା ପାଇଁ ମୁଁ ସେଇଥିପାଇଁ ଏ ମାଟି ନିକଟରେ ଚିରଋଣୀ। କାହିଁକିନା ସମସ୍ତେ କହିସାରିଲେଣି ଏ ମାଟି କୌଣସି ସାଧାରଣ ମାଟି ନୁହେଁ, ଫକୀରମୋହନ ସେନାପତିଙ୍କ ମାଟିରେ ଏଇ ଯେଉଁ ସ୍ଥାନ, ଏ ସ୍ଥାନ ବହୁତ ବଡ଼ ବାର୍ତ୍ତା, ବିପ୍ଳବର ବାର୍ତ୍ତା ବହନ କରେ। ଏହି ରାସ୍ତା ଦେଇକି ଦିନେ ରମାଦେବୀ, ରାଧାଦେବୀ, ଗୋପବନ୍ଧୁ, ଆମର ଆମ ଅଞ୍ଚଳର ବୀରପୁତ୍ର ଯେଉଁ ପୂର୍ଣ୍ଣଚନ୍ଦ୍ର ଜୀ, ମୁଁ ଦେବାଇ ସାଙ୍ଗେ ଥରେ କଥା ହଉଥିଲି, ତାଙ୍କ ପରିବାରର ରସାପୁର ଯେଉଁ ଅନୁଷ୍ଠାନ ସୃଷ୍ଟି କରିଛନ୍ତି, ସିଏ ବାଲେଶ୍ୱରରେ ବି ଜେଲ୍ ତିନି ବର୍ଷ ଥିଲେ, ଝାଡ଼ଖଣ୍ଡରେ ପାଞ୍ଚ ବର୍ଷ ଜେଲ୍ ଥିଲେ, ଗାନ୍ଧୀଙ୍କର ଯେଉଁ ବିଦେଶୀ ବର୍ଜନରେ ସେ ସାମିଲ ଥିଲେ, ଆମର ଯେଉଁ ଚରଖ ଯେଉଁ ଅରଟରେ କାଟି ଖାଉ କୁଟି ପିନ୍ଧ, ସେଇଥିରେ ସେ ବାହାରଟା ଆମ ଗାଁ ପାଖରେ ବସ୍ତାର ସିଏ ମୁଖ୍ୟ ଥିଲେ। ତେଣୁ ଆମେ ଏତେ ମହାନ, ଆମର ପୂର୍ବପୁରୁଷ, ଆମେ ନିଜେ ଗର୍ବ ଅନୁଭବ କରିବା ଉଚିତ ଯେ ଆମେ ଏଇ ମାଟିରେ ଜନ୍ମଗ୍ରହଣ କରିଛେ, ଏବଂ ଆମେ ଏଇ ଶାଢ଼ୀ, ଏଇ ସୁନ୍ଦରୀ, ଏଇ ହସୁପୁରା, ରସାପୁର, ଗୋପାଳପୁରର ଆମେ ଜଣେ ଜଣେ ଅଧିବାସୀ ହିସାବରେ ନିଜକୁ ଅବଶ୍ୟ ଗର୍ବ ଅନୁଭବ କରିବା ଆବଶ୍ୟକ ରହିଛି। ଏବଂ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଏ ଅନୁଷ୍ଠାନ ତିଷ୍ଠିଛି, ଏ ଅନୁଷ୍ଠାନ ଆଜି ବି ଗୋଟେ ମହାନ ଦିବସ, ଯେଉଁଟାକି ରାମନବମୀ। ରାମନବମୀ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ ତ ବହୁତ କିଛି ଶିଖିବାର ଅଛି। ମୁଁ କାଲି ଗୋଟେ ପଦେ କହିବି ଯେ ରାମ ରାଜ୍ୟ ଆଉ କାହିଁ, ସେତେବେଳେ ଆପଣମାନେ ଦେଖନ୍ତୁ, ଚଉଦ ବର୍ଷ ଧରିକି ସାରା ଭୂଖଣ୍ଡର ଶାସନ, ନା ଭରତ ବସିଲେ, ନା ରାମଚନ୍ଦ୍ର ବସିଲେ, ସେ ରାଜଗାଦୀ ଖାଲି ରହିଲା, ତଥାପି ସିଏ ହେଲା ରାମ ରାଜ୍ୟ। ଆଜିକାଲି ନେତା ଦେଖନ୍ତୁ, ଟିକଟ ନ ମିଳିଲେ ସୁଇସାଇଡ କରିବାକୁ ମୋତେ ବସୁନାହାନ୍ତି, ଯାହା ବୋଲି ମୁଁ ଦେଖୁଥିଲି। ବାଲେଶ୍ୱରର ଗାଥା, ବାଲେଶ୍ୱର ଅତୀତକୁ ଯେ ଆମେ କେତେ ସମୃଦ୍ଧ ଥିଲୁ, ଏଇଠି ମଧ୍ୟ ଆମ ସାଧ ପୁଅମାନେ ଯାଉଥିଲେ ଦରିଆ ପାରି ହେଇକି ବଣିଜ କରିବା ପାଇଁ, ଆଜି କିନ୍ତୁ ଆମେ ଶ୍ରୀହୀନ ହୋଇପଡ଼ିଛୁ। ଆଜି ଏ ମଞ୍ଚ ଆମକୁ ଶକ୍ତି ଦେଇଛି ଯେ ଚାଲନ୍ତୁ ସମସ୍ତେ ଏକତା ସୂତ୍ରରେ ଯୋଡ଼ି ହେବା, ଏବଂ ଆମର ଯେଉଁ କଳା ସଂସ୍କୃତି ସାହିତ୍ୟ ଥିଲା, ଯେଉଁ ପୂର୍ବପୁରୁଷମାନେ ଆମକୁ ଦାନରେ ଦେଇଯାଇଛନ୍ତି, ତାକୁ ଆଗକୁ ନେବା ପାଇଁ ପଡ଼ିବ। ଇଏ ହେଉଛି ଆମ ମଞ୍ଚର ଦ୍ୱିତୀୟ ଲକ୍ଷ୍ୟ। ତୃତୀୟ ଲକ୍ଷ୍ୟ କ'ଣ? ଆପଣ ଦେଖୁଛନ୍ତି ଏ ପଡ଼ିଆର ଚାରିପଟେ ଛୋଟ ଛୋଟ ବିଜନେସ୍ ଭାଇ ବେପାର ବାଣିଜ୍ୟ କରୁଛନ୍ତି। କରୋନା ପରେ ଯେତେବେଳେ ଛୋଟ ବିଜନେସ୍ ବନ୍ଦ ହୋଇଯାଇଛି, ମୋ ଲାଗେ ଇଏ ହେଉଛି ଏକ ପ୍ରକୃଷ୍ଟ ମଞ୍ଚ, ଏହିଭଳି ବିଜନେସ୍କୁ ଆଗକୁ ନେବା ପାଇଁ ପଡ଼ିବ। ତେଣୁ ଏଠି ଅର୍ଥନୀତି ବି ଅଛି। ପ୍ରଥମେ ଆରମ୍ଭ କରିଥିଲୁ ଭାଇଚାରାରୁ, ଆସିଲୁ କଳା ସାହିତ୍ୟ ସଂସ୍କୃତିକୁ, ତାପରେ ଏଠି ଅର୍ଥନୀତି ବି ଅଛି। ଏ ମଞ୍ଚ ଆଜି ପାଖାପାଖି 100ଟା ଷ୍ଟଲକୁ ବିଜନେସ୍ ଦେଇଛି ବିଗତ 9 ଦିନ ଧରିକି, ଯାହା ପାଇଁ ସେମାନେ ତରସୁଥିଲେ, ଯାହା ପାଇଁ ସେମାନେ ଆକୃଷ୍ଟ ହୋଇକି ଆସିଛନ୍ତି ନିଜ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ, ନିଜ ପରିବାରକୁ ବଢ଼ାଇବା ପାଇଁ। ତେଣୁ ଇଏ ହେଉଛି ତୃତୀୟ ଲକ୍ଷ୍ୟ, ଯାହା 9 ଦିନ ଧରିକି ଏ ମଞ୍ଚ ସାଧିତ କରିଛି 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ବନ୍ଧୁଗଣ, କହିବା ପାଇଁ ବହୁ କଥା ଅଛି, କିନ୍ତୁ ଆଜି ମୋତେ ଲାଗୁଛି ସମୟ ଅତିକ୍ରାନ୍ତ ହେଲାଣି। ଦୁଇଟା କଥା କହି ମୋର ବକ୍ତବ୍ୟକୁ ସାରିବା ପାଇଁ ଚାହିଁବି। ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି, ଆପଣ ସ୍ୱାର୍ଥ କନ୍ଦ୍ରି ଖୁଅନ୍ତୁ, ଆପଣ ପରିବାର କନ୍ଦ୍ରି ଖୁଅନ୍ତୁ, କିଛି କ୍ଷତି ନାହିଁ, କିନ୍ତୁ ଆପଣଙ୍କ ସାମାଜିକ ଦାୟିତ୍ୱବୋଧକୁ ମଧ୍ୟ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଇଏ ମଞ୍ଚରେ ଯିଏ ବାର୍ତ୍ତା ଯାଉ, ଯେତେ ଏଠି ବସିଛନ୍ତି, ଏଠି ଓକିଲ ବି ଅଛନ୍ତି, ଏଠି ବ୍ୟବସାୟୀ ବି ଅଛନ୍ତି, ଏଠି ସାହିତ୍ୟକୁ ଯିଏ ଆଗକୁ ନେଇଛନ୍ତି, କବି ବି ଅଛନ୍ତି, ଆମେ ସମସ୍ତେ ଜଣେ ଜଣେ ବାଲେଶ୍ୱର ଦାଦ ହିସାବରେ ଗୁଣ୍ଡୁଚି ମିଶାର ଭୂମିକାକୁ ଆମକୁ ନିର୍ବାହ କରିବା ପାଇଁ ପଡ଼ିବ, ତାହେଲେ ଆମର ତ ସଫଳ ହେବ। ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ଅଶୋକ କୁମାର ସେନାପତି ଓ ସାଧାରଣ ସମ୍ପାଦକ ଭାଗବତ ସାହୁ ଉଦ୍ଯାପନୀ ଅଭିବ୍ୟକ୍ତି ରଖିଥିବା ବେଳେ ବାସନ୍ତୀ ପାତ୍ରଙ୍କ ପ୍ରକାଶିତ ବୈଶାଖୀ ସ୍କରଣିକାକୁ
ସମସ୍ତ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ପ୍ରତିଭାବାନ ବ୍ୟକ୍ତି ନବକୁମାର ବାରିକ ଓ ମଧୁସୂଦନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଗୀତିକବି ରମେଶ ବେହେରା ସ୍ୱାଗତ ସମ୍ଭାଷଣ ରଖିଥିବା ବେଳେ ଡମ୍ବରୁଧର ଦାସ ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।